ରାଜ୍ୟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ବଡ଼ ଧରଣର ଦୁର୍ନୀତି। ଗୋଟିଏ ପଞ୍ଚାୟତରୁ ଠିକା ସଂସ୍ଥା 39,000 ଟଙ୍କା ଚଳୁ କରିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲାର 297ଟି ପଞ୍ଚାୟତରେ 50,29,840 ଟଙ୍କାର ଅନିୟମିତତା। 10 ବର୍ଷରେ ରାଜ୍ୟର 6,794 ପଞ୍ଚାୟତରୁ 450 କୋଟିରୁ ଅଧିକ ଦୁର୍ନୀତି। ରାଜ୍ୟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ବଡ଼ ଧରଣର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ସୂଚନା ଅଧିକାରୀ କର୍ମୀ ହିମାଂଶୁ ଶେଖର ଓ ଇଞ୍ଜିନିୟର ଅଜିତ କୁମାର ଭୂୟାଁ ପ୍ରେସ୍ ମିଟ୍ କରି ତଥ୍ୟ ଉପସ୍ଥାପନ କରିବା ସହ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଏଷ୍ଟିମେଟ୍ ଅନୁସାରେ 10ଟି ଲାଇଟ୍ ପାଇଁ ଏନର୍ଜି ମିଟର ସହ ବିଭିନ୍ନ ଯନ୍ତ୍ରାଂଶର ମୂଲ୍ୟ 31,260 ଟଙ୍କା ଥିବାବେଳେ ଏହାକୁ ଲଗାଇବା ବାବଦକୁ ଖର୍ଚ୍ଚ ହୋଇଛି ମାତ୍ର 7,971 ଟଙ୍କା। ଠିକା ସଂସ୍ଥା ଏଷ୍ଟିମେଟ୍ରେ ଥିବା ଅଧିକାଂଶ ଯନ୍ତ୍ରାଂଶ ନ ଲଗାଇ ଏହା ବାବଦକୁ ଅର୍ଥ ଓ ସର୍ଭିସ୍ ଚାର୍ଜ ସବୁ ଚଳୁ କରିଦେଇଛି। ଯନ୍ତ୍ରାଂଶ ନ ଲଗାଇ ଗୋଟିଏ ଗୋଟିଏ ପଞ୍ଚାୟତରୁ ଠିକା ସଂସ୍ଥା 39,231 ଟଙ୍କା ଚଳୁ କରିଥିବା ସୂଚନା ଅଧିକାରୀ କର୍ମୀ ଅଭିଯୋଗ କରିଛନ୍ତି। ଏହି ହିସାବରେ ଗତ 10 ବର୍ଷ ମଧ୍ୟରେ ସମଗ୍ର ରାଜ୍ୟର 6,794 ପଞ୍ଚାୟତରେ ପ୍ରାୟ 266,53,54,140 ଟଙ୍କାର ଦୁର୍ନୀତି ହୋଇଛି ବୋଲି ସେ ଦର୍ଶାଇଛନ୍ତି। ଟେଣ୍ଡରରେ ପ୍ରାଥମିକ ସ୍ତରରୁ ଟେଣ୍ଡର ପ୍ରକ୍ରିୟାରେ ହିଁ ଭୁଲରେ କରାଯାଇଛି, ଅନିୟମିତତା ହୋଇଛି। ତା ସହିତ ଯେଉଁ LED ଷ୍ଟ୍ରିଟ୍ ଲାଇଟ୍ରେ ଯାହା ଯାହା ଆନୁଷଙ୍ଗିକ ଯନ୍ତ୍ରାଂଶ ଲାଗିବା କଥା ସେଗୁଡ଼ାକ ସେମାନେ ଲଗାଇ ନାହାନ୍ତି। ଏନର୍ଜି ମିଟର ନ ଲଗାଇକି ସେ ବିଭିନ୍ନ ମାନେ ଯେମିତିକି ଏନର୍ଜି ମିଟର ଲଗାଇଲେ ଆକ୍ଚୁଆଲି ଯେତିକି ଟଙ୍କା ଉଠିବା କଥା ବିଲ୍, ତାଠାରୁ ଏମାନେ ଏନର୍ଜି ମିଟର ନ ଲଗାଇକି ଅଧିକ ଟଙ୍କାର ପ୍ରତ୍ୟେକ ମାସ ପଞ୍ଚାୟତ ସ୍ତରରୁ ସେମାନେ ଟଙ୍କା ନେଉଛନ୍ତି। ସେହିପରି ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିବା ଠିକା ସଂସ୍ଥା 5 ବର୍ଷ ପର୍ଯ୍ୟନ୍ତ ଏହାର ମରାମତି କରିବା କଥା। ଏଥିପାଇଁ ଏଷ୍ଟିମେଟ୍ରେ ବ୍ୟବସ୍ଥା ଥିବା ଅଧିକାରୀଙ୍କ ସହ ସଲାସୂତ୍ରରେ ମରାମତି ପୂର୍ବରୁ ପ୍ରତି ପଞ୍ଚାୟତର 10ଟି ଲାଇଟ୍ ପାଇଁ 28,720 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ମରାମତି ବାବଦ ଖର୍ଚ୍ଚକୁ ହିସାବକୁ ନେଲେ କେବଳ କେନ୍ଦୁଝର ଜିଲ୍ଲାର 297ଟି ପଞ୍ଚାୟତରେ 85,29,840 ଟଙ୍କା ଅନିୟମିତତା ହୋଇଛି। ରାଜ୍ୟର ମୋଟ 6,794 ପଞ୍ଚାୟତରେ 19,51,23,680 ଟଙ୍କାର ଦୁର୍ନୀତି ହୋଇଛି। ଏହାଛଡ଼ା 10ଟି ଷ୍ଟ୍ରିଟ୍ ଲାଇଟ୍ ପାଇଁ ଗୋଟିଏ ଏନର୍ଜି ମିଟର ଲାଗିବା କଥା। ଏନର୍ଜି ମିଟର ନ ଲଗାଇବା କାରଣରୁ ଅଧିକ ବିଲ୍ ବାବଦରେ 163,50,60,000 ଟଙ୍କା ରାଜ୍ୟ ରାଜକୋଷରୁ କ୍ଷତି କରାଇ ବିଦ୍ୟୁତ୍ ବିତରଣ ସଂସ୍ଥା ଟାଟା କମ୍ପାନୀକୁ ଲାଭାଂଶ ଦିଆଯାଇଛି। ଅର୍ଥାତ୍ ଏହି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାରେ 450 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅର୍ଗସ୍ କ୍ୟାମେରା ଟିମ୍ କେନ୍ଦୁଝର ଜିଲ୍ଲାର 2ଟି ପଞ୍ଚାୟତ ଡିମ୍ବ ଓ ମହାଦେଇ ଯୋଡ଼ା ପଞ୍ଚାୟତରେ ପହଞ୍ଚିଥିଲା। 80,000 କେତେବେଳେ ଆପଣଙ୍କର 60,000 37,000 ସମସ୍ତେ ଏଇ ଟାଇପ୍ର ଆସେ। ଆମେ ତ ଅନୁମାନକିଆ ବିଲ୍ଟା ଆସୁଛି, ଆମେ ସେ ବାବଦରେ ଆମେ କହିପାରିବୁନି। ଆଉ ତା ସହିତ ଲାଇଟ୍ ଜଳିଲେ ବି ଆସୁଛି କରେଣ୍ଟ, ଇଏ ବିଲ୍ ଆସୁଛି, ନହେଲେ ବି ବିଲ୍ ଆସୁଛି। ନିଶ୍ଚିତ ଭାବରେ ଆମେ ଲସ୍ ହେଉଛୁ। ଆମେ ଯେହେତୁ ଯେଉଁ କାମ ଗୁଡ଼ାକ ଆମେ ବାହାରେ ଡେଭଲପମେଣ୍ଟ କାମ କରିବା କଥା ସେଇଟା ଆମେ ଇଲେକ୍ଟ୍ରିକ୍ ବିଲ୍ଟା ଆମେ ପଇସା ଦେଇଦେଉଛୁ, ଆମ ପାଇଁ ପଞ୍ଚାୟତ ପାଇଁ ଲସ୍ ହେଉଛି। ଏଇ ଯେଉଁ ଟାଟା ପାୱାର ନେଲା ପରେ ସେ ଇଲେକ୍ଟ୍ରିକ୍ ବିଲ୍ ନେବା ବାବଦରେ ଯେତେ ସବୁ ଲାଇଟ୍ ଲାଗିଛି, ଲାଇଟ୍ କିଏ 12 ଘଣ୍ଟା ଜଳୁଛି କି 2 ଘଣ୍ଟା ଜଳୁଛି କି ଗୋଟେ ଦିନ ବି ଜଳୁନି, ବହୁତ ଅଛି ଲାଇଟ୍ ଯେମିତି ଖରାପ ହେଇକି ବି ବହୁତ ପଡ଼ିଛି, କିନ୍ତୁ ସେମାନେ ଟୋଟାଲ 12 ଘଣ୍ଟାର ବିଲ୍ ସେମାନେ ଉଠାଇକି ନେଇଯାଉଛନ୍ତି ପଞ୍ଚାୟତରୁ। ପଞ୍ଚାୟତରେ 70,000, 80,000, 40,000, 50,000 ପର୍ଯ୍ୟନ୍ତ ସେମାନେ ବିଲ୍ ଦେଇ ଚାଲିଛନ୍ତି। ବଡ଼ ଧରଣର ଏଇଟା ଘୋଟାଲା ଚାଲିଛି, ଯେଉଁଟାକି ବିଲ୍ଟା ଉଠାଇକି ସେମାନେ ନେଇଯାଉଛନ୍ତି ପଞ୍ଚାୟତରୁ। ଆଉ ପଞ୍ଚାୟତବାଲା ସେମାନେ କ'ଣ କରିବେ, ହାତଟାକି ଦେଇଛନ୍ତି, ସରକାର ଦେଇଛି ବିଲ୍ ମାନେ ସେମାନେ ଦେଇତେ ବାଧ୍ୟ, ଏଇ ଟାଇପ୍ର କରି ପଇସାଟା ଉଠାଇ ନେଉଛନ୍ତି। ଗ୍ରାମାଞ୍ଚଳ ପଞ୍ଚାୟତ ସ୍ତରରେ ଏଗୁଡ଼ା ବହୁତ ମାନେ ଘୋଟାଲା ଗୁଡ଼େ ଦେଖିବାକୁ ମିଳୁଛି, ଏହା ଉପରେ ଗୋଟେ ନିହାତି ତଦନ୍ତ ହେବା ଦରକାର। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପ୍ରତି ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ 4ର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶରେ ଯୋଜନା ହୋଇଥିଲା। ଏଥିରେ ପ୍ରତି ପଞ୍ଚାୟତରେ 10ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ସରଜମିନ ତଦନ୍ତରୁ ଜଣାପଡ଼ିଲା ପଞ୍ଚାୟତ ସ୍ତରରେ ହୋଇଥିବା ଏଇ କୋଟି କୋଟି ଟଙ୍କାର ଘୋଟାଲା, ଯେଉଁ ପଞ୍ଚାୟତ ରାସ୍ତା ଆଲୋକୀକରଣ ଯୋଜନାରେ କେବଳ ଦେଖିବାକୁ ବାକି ରହିଲା କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।